ବଂଶେ ତୁଳିଛି ଜଗନ୍ନାଥ ଭଜନର ସୁମଧୁର ଧ୍ୱନି। ମନ ପାରାରେ ଶ୍ରୀକ୍ଷେତ୍ରେ ଯିବୁ ଉଡ଼ି ଉଡ଼ି ଓ କାଳିଆ ଠାକୁର ଆଉ କେତେ ନାଟ ଦେଖିବୁ। ଭଳି କି ଭଳି ଲୋକପ୍ରିୟ ସଙ୍ଗୀତର ଧ୍ୱନିରେ ବଂଶୀର ମିଠା ସ୍ୱର ଭାଙ୍ଗିଛି ନିରବତା। ଗୋଟିଏ କି ଦୁଇଟି ଗୀତ ନୁହେଁ, ବରଂ ସବୁ ପ୍ରକାର ସଙ୍ଗୀତର ଧ୍ୱନିକୁ ବଂଶୀରେ ରୂପ ଦେବାରେ ମାହିର ପାଲଟିଛନ୍ତି ଭଦ୍ରକ ଜିଲ୍ଲା ଗଜେନ୍ଦ୍ରପୁର ଗାଁର ବର୍ଷିଆନ କଳାକାର କିଣୁଚରଣ ଜେନା। କିଣୁ 12 ବର୍ଷ ବୟସରୁ ଯାତ୍ରା ପାର୍ଟିରେ କାମ କରିବା ପାଇଁ ଗାଁ ଛାଡ଼ିଥିଲେ। ବିଭିନ୍ନ ଯାତ୍ରା ପାର୍ଟିରେ 40 ବର୍ଷ ବଂଶୀବାଦକ ଭାବେ କାମ କରିବା ପରେ ଶାରୀରିକ ଅସୁସ୍ଥତା ପାଇଁ ଫେରିଛନ୍ତି ଗାଁ ମାଟିକୁ। ଯାତ୍ରା ଦଳରେ ସେ ସିନା ଆଉ ନାହାନ୍ତି, କିନ୍ତୁ ଏବେ ବି ମଞ୍ଚରେ ଝଙ୍କୃତ ହେଉଛି ତାଙ୍କର ସୁମଧୁର ବଂଶୀର ତାନ। ପରିଣତ ବୟସରେ ଏବେ ବି ବିଭିନ୍ନ ମେଲୋଡି ଓ ମଞ୍ଚ କାର୍ଯ୍ୟକ୍ରମରେ ବଂଶୀ ବାଦନ କରି ପରିବାର ପ୍ରତିପୋଷଣ କରୁଥିବା କହନ୍ତି ଏହି କଳାକାର। ପାଞ୍ଚ ବର୍ଷ ହେଲା ମୁଁ ଆଉ ଯାତ୍ରା ପାଟିକି ଯାଉନି। ଏଇ ଯେଉଁ ଷ୍ଟେଜ୍ ପ୍ରୋଗ୍ରାମ କିମ୍ବା କେଉଁଠି ଡ୍ରାମା କେଉଁଠି ଅମକେ କେଉଁଠି ମେଲୋଡି କେଉଁଠି ଏମିତି ଯାହା ହଉ ଏଇରକମ ଚାଲିକି ଆମ ମୋ ଗୁଜୁରାଣଟି ଚଳୁଛି ଆଉ କ'ଣ କରିବି। ମୁଣିରେ ତାଙ୍କର ନାନା ପ୍ରକାରର ବଂଶୀ, କାହାର ଆକାର ବଡ଼ ତ ଆଉ କେଉଁଟା ସାନ, ପୁଣି କେଉଁଟା ମଧ୍ୟମ। ବିଭିନ୍ନ ଆକାର ରଙ୍ଗ ଓ ଡିଜାଇନ୍ର ଭଳିକି ଭଳି ବଂଶୀ ମହୁରୀ ଓ ସେକ୍ସୋଫୋନ୍ ଖୋଜି ଲୋଡ଼ି ଆଣି ସାଇତି କରି ରଖିଛନ୍ତି। କେବଳ ସାଇତି ରଖିନାହାନ୍ତି, ଏହାକୁ ବ୍ୟବହାର କରିଥାନ୍ତି ମନୋରଞ୍ଜନ। ବିଗତ 37,000 ବର୍ଷ ଧରି ସ୍ୱରରେ କୁହୁକ ଦେଖାଇ ଆସିଥିବା ବଂଶୀ କିଣୁଚରଣ ଜେନାଙ୍କ ପରି ଅନେକଙ୍କୁ ଜୀବିକା ଦେଇଥିବା ବେଳେ ପ୍ରେମ ଓ ଶାନ୍ତିର ସ୍ୱର ଭାବେ କରିଛି ବିମୋହିତ। ପଡ଼ୋଶୀ ରବୀନ୍ଦ୍ର କୁମାର ଜେନା କିଣୁଙ୍କ ଜୀବନବ୍ୟାପୀ ବଂଶୀ ସାଧନାର ଭୂୟସୀକୁ ପ୍ରଶଂସା କରିଥିବା ବେଳେ ପୁଅ ନରହରି ଜେନା ବାପାଙ୍କ ଏଭଳି କଳାର ଏବେ ବି ଚାହିଦା ଥିବା କହନ୍ତି। ସିଏ ଦୀର୍ଘ ଦିନର କଳାକାର ଜଣେ, ସିଏ ଯେଉଁ ଆମର ସେକ୍ସପୋନ୍ କ୍ଲାରିନେଟ୍ ସାନାଇ ଫାନାଇ ସବୁ ବଜାନ୍ତି, ଯାତ୍ରା ବୁଲି କଳାକାର। ଯାହା ହେଉ ସେ ବୁଢ଼ା ହୋଇଗଲା ପରେ ବର୍ତ୍ତମାନ ପାଇଁ ତାଙ୍କ ଦେହ ଅସୁସ୍ଥ, ସେ ବିଭିନ୍ନ ଜିଲ୍ଲାରୁ ବି ଯାଇକି ଷ୍ଟେଜ୍ ପ୍ରୋଗ୍ରାମ କରୁଛନ୍ତି, ସେଥିରୁ ଯାହା ଅର୍ଥ ଆଣନ୍ତି ତାଙ୍କର ପରିବାର ଚଳେ। ସେ ତ ବହୁତ ବଡ଼ ବଡ଼ ଯାତ୍ରା ଅନୁଷ୍ଠାନ ଆଗରୁ ଥିଲେ, ପ୍ରାୟ 4-5 ବର୍ଷ ହେବ ତାଙ୍କ ଦେହ ଅସୁସ୍ଥ ହେବାରୁ ସେ ଆଉ ଯାଉନାହାନ୍ତି। ବହୁତ ପ୍ରୋଗ୍ରାମ ଡାକନ୍ତି ଯେ ଷ୍ଟେଜ୍ ପ୍ରୋଗ୍ରାମ ମେଲୋଡ଼ି ପ୍ରୋଗ୍ରାମ,
ଆଉ ଯାତ୍ରା ଡ୍ରାମା ଆଉ ଦଣ୍ଡ ନାଚ ବିଭିନ୍ନ ପ୍ରକାର ଲୋକ ଆସିକି ଡାକନ୍ତି ଆଉ ସବୁଦିନେ ବି ଆସନ୍ତି ଘରକୁ। ବଂଶୀ ବୁଝୁଛି କିଣୁ ଜେନାଙ୍କ ବେଦନା, ଜୀବିକା ପାଇଁ ଦେଇ ଆସିଛି ସାଥ। ସଙ୍ଗୀତକୁ ନୂଆ ରୂପ ଦେଉଥିବା ତାଙ୍କ ବଂଶୀର ମିଠା ସ୍ୱର ଆଧୁନିକ ଯୁଗରେ ବି ଅନେକଙ୍କୁ ମତୁଆଲା କରି ରଖିଛି। ଭଣ୍ଡାରୀ ପୋଖରୀରୁ ସତ୍ୟଜିତ ନାୟକଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।